ବନ୍ଧୁଗଣ, ବେଳେବେଳେ ଆମେ ଅଜାଣତରେ ଏପରି କିଛି ଭୁଲ କରିବସନ୍ତି ଯାହାଦ୍ୱାରା ନିଜେ ଦୁର୍ଭାଗ୍ୟକୁ ଟାଣି ଆଣନ୍ତି। ତେବେ ଆଜି ମୁଁ ଆପଣଙ୍କୁ ସେହି ପାଞ୍ଚଟି ଦ୍ରବ୍ୟ ବିଷୟରେ କହିବି, ଯେଉଁ ଦ୍ରବ୍ୟକୁ ନେଇକି ଆପଣ ମୋଟେ ବି ଶିବ ଠାକୁରଙ୍କୁ ପୂଜା କରିବେ ନାହିଁ। ଯଦି ପୂଜା କରୁଛନ୍ତି, ତେବେ ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟକୁ ଟାଣି ଆଣିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର ୱାନ୍, ତୁଳସୀ। ଭଗବାନ ଶିବଙ୍କୁ କେବେ ବି ତୁଳସୀ ପତ୍ରରେ କିମ୍ବା ତୁଳସୀ ଜଟାରେ ପୂଜା କରିବେ ନାହିଁ, ନହେଲେ ଆପଣ ଶିବଙ୍କ କୋପଦୃଷ୍ଟିର ଶିକାର ହେବେ। ଆପଣ ବର୍ବାଦି ଆଡ଼କୁ ଅଗ୍ରସର ହେବେ। ପତି ଏବଂ ପତ୍ନୀଙ୍କ ମଧ୍ୟରେ କଳହ ସୃଷ୍ଟି ହେବ। ନମ୍ବର ଟୁ, କୁଙ୍କୁମ। ଆମେ ଶ୍ରଦ୍ଧାରେ ବେଳେବେଳେ କୁଙ୍କୁମ ବି ଚନ୍ଦନ କର୍ପୂର କେଶର ଭିତରେ ମିଶାଇ ଦେଉଛନ୍ତି, କିନ୍ତୁ କୁଙ୍କୁମ ମୋଟେ ବି ମିଶାନ୍ତୁ ନାହିଁ। କୁଙ୍କୁମ ହେଉଛି ବୈରାଗ୍ୟର ପ୍ରତୀକ, ସେଥିପାଇଁ ଆପଣ ଶିବ ଠାକୁରଙ୍କୁ କୁଙ୍କୁମ ପିନ୍ଧିବାକୁ ଦେବେ ନାହିଁ। ନମ୍ବର ଥ୍ରୀ, ଶଙ୍ଖ। ଭଗବାନଙ୍କୁ ଶଙ୍ଖରେ ଜଳ ଅର୍ପଣ କରିବା କଥା ନୁହେଁ। ତାର କାରଣ ହେଲା, ଶଙ୍ଖଚୂଡ଼ା ନାମକ ରାକ୍ଷସକୁ ଭଗବାନ ଶିବ ମାରିଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଆଶ୍ରିତ ବା ସେବକ ଥିଲା। ତେଣୁକରି ଶଙ୍ଖ ଭଗବାନ ବିଷ୍ଣୁଙ୍କ ସହିତ ଜଡ଼ିତ, ଶିବଙ୍କ ସହିତ ନୁହେଁ। ନମ୍ବର ଫୋର୍, ରାଶି। ଆମେ ଯେତେବେଳେ ତିଳ ତର୍ପଣ କରୁ ନିଜ ପୂର୍ବପୁରୁଷମାନଙ୍କ ପାଇଁ, ସେତେବେଳେ ରାଶିର ଆବଶ୍ୟକତା ପଡ଼େ। ପ୍ରେତକର୍ମ ପାଇଁ, ଯିଏ ଭଗବାନଙ୍କର ମଳିରୁ ଜାତ ହୋଇଥିଲା ବୋଲି ଶାସ୍ତ୍ର କହିଥାଏ। ଯଦି ଆପଣ କେବେ ବି ରାଶି ଭଗବାନ ଶିବଙ୍କୁ ଦେବେ, ତେବେ ଆପଣଙ୍କର ଘରେ ରୋଗ ଏବଂ ଯନ୍ତ୍ରଣା ଆଦି ବୃଦ୍ଧି ପାଇଥାଏ। ନମ୍ବର ଫାଇଭ୍, ଭଙ୍ଗା ଚାଉଳ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଭୁଲ ଆମେ ସବୁବେଳେ କରିଥାଉ, ଭଗବାନ ଶିବଙ୍କୁ ଆମେ ଚାଉଳ ତ ଅର୍ପଣ କରନ୍ତି, କିନ୍ତୁ କେବେ ବି ଭଙ୍ଗା ଚାଉଳ, ଭାଙ୍ଗିଯାଇଥିବା ଚାଉଳକୁ ଆପଣ ଶିବ ଭଗବାନଙ୍କୁ ଦେବେ ନାହିଁ। ଯଦି ଦେଉଛନ୍ତି, ତେବେ ଆପଣଙ୍କର ଘରେ ଧନର ଅଭାବ ଘଟିବ, ଆର୍ଥିକ ବାଧା ନିଶ୍ଚିତ ଭାବରେ ଦେଖାଦେବ। ସେଥିପାଇଁ ବନ୍ଧୁଗଣ, ଏହି ପାଞ୍ଚଟି ଦ୍ରବ୍ୟକୁ ଆପଣ ଭୁଲରେ ବି ଭଗବାନ ଶିବଙ୍କୁ ଅର୍ପଣ କରିବେ ନାହିଁ। ଯଦି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସୌଭାଗ୍ୟ ବଦଳରେ ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବେ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।